କୌଣସି ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଖଣ୍ଡନ କରୁଛି, ମିଥ୍ୟା। ଜ୍ଞାନ ନଥିଲା କେମିତି ଆଜ୍ଞା? ଜଣେ +2 ପଢ଼ୁଥିଲା ଝିଅ, +2 ସେକେଣ୍ଡ ଇୟର୍ ପଢ଼ୁଥିବା ଝିଅ, ତାର କ'ଣ ଜ୍ଞାନ ନଥିଲା? ଜଣେ କହିଦେବ, ଜଣେ ଜଣଙ୍କ ପାଖକୁ ପଳେଇ ଆସିବ। ଗୋଟେ ହାତରେ ଆଜ୍ଞା କେବେ ତାଳି ବାଜିନି, ଦୁଇଟି ହାତ ତାଳି ବାଜିଛି। କାହା ପ୍ରଲୋଭନରେ ପଡ଼ିକି ଯଦି ମୋ ନାଁରେ ମିଥ୍ୟା ଆରୋପ ଲଗାଯାଉଛି, ତାହେଲେ ମୁଁ ତ ସବୁକିଛି ପ୍ରମାଣ ଦେବା ପାଇଁ ବି ସଫିସିଏଣ୍ଟ ବୟାନ ମୋ ପାଖରେ ଅଛି। ଆପଣ ଦୁହେଁ ଦୁହେଁକୁ ଭଲ ପାଉଥିଲେ, ଯେତେବେଳେ ଭଲ ପାଇବା ଆରମ୍ଭ ହେଲା, ତାପରେ ଆପଣ ଶାରୀରିକ ସମ୍ପର୍କ ଥିଲେ ତାଙ୍କ ସହିତ? ନା ନା ନା, ମୁଁ ପ୍ରଥମରୁ କହିଛି, ଯେତେବେଳେ ମୁଁ ଭଲ ପାଇଥିଲି, ମାତ୍ର 10 ଡେଜ୍ ପରେ ମୁଁ ତାଙ୍କୁ ଧରି ପଳେଇ ଆସିଥିଲି। ତାହେଲେ ଶାରୀରିକ ସମ୍ପର୍କ ରହିଲା କେଉଁଠି? ଆସିକି କେଉଁଠି ରହିଥିଲେ? ଆମ ଘରକୁ ମୁଁ ପଳେଇ ଆସିଥିଲି। ଆଉ ଆସିଲା ପରେ ଆମ ମାମୁଁ ଘର ଘରକୁ ଆମେ ଆସି ଯାଇଥିଲୁ। ତାପରେ ଆମର 10 ଦିନ ପରେ ମ୍ୟାରେଜ୍ ହେଇଯାଇଥିଲା। ସେ 10 ଦିନ ଭିତରେ ଆପଣ ଶାରୀରିକ ସମ୍ପର୍କ ନାହାନ୍ତି? 10 ଦିନ ପରେ ତ ନାହିଁ। 10 ଦିନ ଭିତରେ? ନା ନା ନା। ତାହେଲେ ଆବର୍ଷନ କଥା ଉଠୁଛି କେଉଁଠି? ତାକୁ ଓକିଲ କହିଛନ୍ତି। ଏଇଟା ଆଜ୍ଞା ମିଥ୍ୟା। ଆବର୍ଷନ ମୋର ତ ବର୍ଷକ ପରେ ଛୁଆ ହେଲା। ଆଫ୍ଟର ମ୍ୟାରେଜ୍ ପରେ ହିଁ ଆମେ ଶାରୀରିକ ସମ୍ପର୍କ ରଖିଥିଲୁ। ତାପରେ ଆମର ଛୁଆଟି ବର୍ଷେ ପରେ ହେଲା। ତାହେଲେ ବର୍ଷକ ଭିତରେ ମାନେ ଜଣଙ୍କ ଉପରେ ଆବର୍ଷନ କରିକି ପୁଣି ଆଉ ଗୋଟେ ଛୁଆ ରହିଗଲା। ଏଇଟା ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କଥା, କୌଣସି କିଛି ନାହିଁ ଆଜ୍ଞା। ତାଙ୍କୁ 18 ବର୍ଷ ହେଇନଥିଲା ବୋଲି ସିଏ ଯଦି କହୁଛନ୍ତି, ମୁଁ ତାଙ୍କୁ +2 ସେକେଣ୍ଡ ଇୟର୍ରେ ମ୍ୟାରେଜ୍ କରିଛି, ତ ଅବଭିୟସଲି ତାଙ୍କୁ 18 ବର୍ଷ ହେଇସାରିଛି। ସିଏ ଯଦି କହୁଛନ୍ତି ଯେ 14 ବର୍ଷ ବୟସରେ ତାଙ୍କୁ ହେଇଥିଲା, ତାହେଲେ ସିଏ ତ 10th ହିଁ ପଢ଼ୁଥିଲେ। 10th ଜଣେ ପାସ୍ ହେଲା, +2 ଜଣେ ପାସ୍ ହେଲା, ତ 16 ବର୍ଷ। ମୁଁ ନିଜେ ପ୍ରୁଭ୍, ମୁଁ ନିଜେ ତାକୁ ନେଇକି ମାନେ କଲେଜ ଯାଇଛି ଏକ୍ଜାମ୍ ଦେବା ପାଇଁ। ମୋ ଦାଦାଙ୍କର ଗୋଟେ ବାଇକ୍ ଥିଲା, ତାକୁ ମାଗିକି ନେଇକି ମୁଁ ଏକ୍ଜାମ୍ ଦେଇଛି। ସମସ୍ତେ ଜାଣିଛନ୍ତି। ମୋ ପାଖରେ ସଫିସିଏଣ୍ଟ ପ୍ରୁଭ୍ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ ବି ଦେଖେଇ ପାରିବି। ତାଙ୍କର ବୟସ ଏବେ 29 ବର୍ଷ। 11 ବର୍ଷ ପୂର୍ବରୁ ଯଦି ଆମର ଡିଷ୍ଟାନ୍ସ ହେଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ ତାଙ୍କ ବୟସ କେତେ ହେଇଥିଲା। ଆଜ୍ଞା, ମୁଁ ତ ପ୍ରଥମରୁ ମୋ ନିଜ ଗାଁରେ ରହୁଥିଲି, ମୋ ବାପାଙ୍କର ଫାଷ୍ଟଫୁଡ଼୍ କାଉଣ୍ଟରକୁ ସମ୍ଭାଳୁଥିଲି। ମୁଁ ଚିଲିକାରେ ତ ମୋ ବୃତ୍ତି ଥିଲା ଜାଲ ବସେଇବା, ଇଏ କରିବା, ଆମେ ସେ ବୃତ୍ତି ଥିଲା। ତାହେଲେ ମୋର ସେଇଠି କେମିତି ବଡ଼ ବଡ଼ିଆ ସହିତ ସମ୍ପର୍କ ଆସିଲା? ମୁଁ ତ ଛୋଟ ଛୁଆଟେ ହେଇଥିଲି କି ମୁଁ 20 ବର୍ଷର ହେଇଥିଲି, ମୋର ହେତୁ ନଥିଲା, ଜ୍ଞାନ ନଥିଲା। ଆଜ୍ଞା, ମୁଁ ମୋର ଚକ୍ରାନ୍ତରେ ଫସିଯାଇଛି। ଆଜି ମୁଁ ପରିସ୍ଥିତିର ଦାସ ହେଇଯାଇଛି। ମୋତେ ସିଏ ଭଲ ପାଇକି ମୋତେ ବହୁତ ବଡ଼, ମୁଁ ମୋତେ ଭଲ ପାଇକି ବଡ଼ ଭୁଲ କରିଦେଇଛି। ଆଜ୍ଞା, ଆପଣ ଯେଉଁ କଥାଟା କହୁଛନ୍ତି, ଏ କଥାରେ ବିଚାର ଯେତେବେଳେ ଉଚ୍ଚ ନ୍ୟାୟାଳୟକୁ ଯାଉଛି କି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ବିଚାରପତି ସେଇଟା ବିଚାର କରିବେ ତ ସେଇଟା ମୋର ଠିକ୍ କେତେ ଭୁଲ ଆଉ କେତେ ଠିକ୍। ଜଣେ କହିଦେବ, ତା କଥାରେ ଆଜ୍ଞା ବିଚାର ହେବନି। ବିଚାରକୁ ନେଇ 100 ଜଣଙ୍କ ମତକୁ ନେଇକି ବିଚାର ହେବ। ଭଗବାନ କରନ୍ତୁ ତାଙ୍କର ଏ କଥାଟା ସିଏ ବୟାନ ରଖିଥାନ୍ତୁ କୋର୍ଟରେ। ମୁଁ ଆମ୍ନା ସାମ୍ନା ଯେତେବେଳେ ହେବା, ସେ ସେହି ସମୟରେ ହିଁ କହିବା ଦରକାର ଯେ ମୁଁ କେଉଁଠି ତାଙ୍କୁ। ସେଇଟା 14 ବର୍ଷର ତଳକୁ ହେଇଥାଏ, ତାହେଲେ ତାଙ୍କ ବୟସ କେତେ ହେଇଥିଲା? ସେ କେଉଁ କ୍ଲାସ୍ ପଢ଼ୁଥିଲେ? ଯଦି 14 ବର୍ଷ, ତାହେଲେ ସେ ଅଷ୍ଟମ ନବମ ହିଁ ପଢ଼ୁଥିଲେ। ମୁଁ ତ ଆଜ୍ଞା ଜାଣିନି ତାଙ୍କୁ। +2 ସମୟରେ ତାଙ୍କ ଯେତେବେଳେ ମୋ ସମ୍ପର୍କରେ ଆସିଥିଲି, କେମିତି ଆଜ୍ଞା ମିଥ୍ୟା କହିପାରୁଛନ୍ତି ମୋତେ ସେହି ସମୟରେ? ଏବେ ମୋର ଭୋଟର ID ହିସାବରେ, ବାର୍ଥ ହିସାବରେ 30, ତାଙ୍କୁ ହେଇଛି 29। ମାନେ ଚିନ୍ତା କରନ୍ତୁ, ମୋତେ 20, ତାଙ୍କୁ 19 ବର୍ଷ ହେଇଥିଲା। ତାମାନେ ଆପଣ ଉଭୟ ସାବାଳିକ? ହଁ, ସମ୍ପୂର୍ଣ୍ଣ। ଆଚ୍ଛା, ଏଇ ଯେଉଁ କଥାଟା ଆସୁଛି କି ଜୋର ଜବରଦସ୍ତି କରିବାଟା, ଆପଣ କୁଆଡ଼େ ତାଙ୍କ ସହିତ ତାଙ୍କ ଅନିଚ୍ଛା ସତ୍ତ୍ୱେ ଆପଣ ତାଙ୍କୁ ଏମିତି କିଛି କରିଛନ୍ତି? ଆଜ୍ଞା, ଗୋଟା କଥାଟା, ଜୋର ଜବରଦସ୍ତ କେହି କାହା ଉପରେ କରିପାରିବେନି। ଯଦି ଜଣକୁ ଆମ ଆଜିକା ସମାଜରେ ଯଦି କାହାକୁ ଆମେ ପଦେ କଥା କେଉଁ ଝିଅକୁ କହୁଛେ, ସେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ନହେଲେ ଆଇନର ସହାୟତା ନେଉଛନ୍ତି। ଯେତେବେଳେ ଇଏ ଆମ ଗାଁ ଗାଉଁଲି କଥା, ଏଇଟା କାହିଁ ଛୋଟ କଥା ନାହିଁ। ଯଦି ସେ ମୋ ନାଁରେ ବୟାନ ଦେଉଛନ୍ତି ଯେ ମୁଁ ତାଙ୍କୁ କେଉଁଠି ଜବରଦସ୍ତ କରିଛି କି ଦୁଷ୍କର୍ମ କରିଛି, କ'ଣ କରିଛି, ତାହେଲେ ସେ ସେଇ ସମୟରେ ଆଇନର ସହାୟତା କାହିଁ ନେଇନଥିଲେ? ଆଜି 15 ବର୍ଷ ପରେ ସେ କାହିଁକି ଆଇନର ସହାୟତା ନେଇଛନ୍ତି କି କାହା ପ୍ରଲୋଭନରେ ପଡ଼ିକି ମୋ ନାଁରେ ମିଛ ଆରୋପ କାହିଁ ଲଗାଉଛନ୍ତି? ସିଏ ହିଁ ଦୋଷୀରେ ଦଣ୍ଡିତ ହେଉଛନ୍ତି। ଏଇଟା ମୁଁ ଦେଖୁନି କି ଆମେମାନେ କେହି ଦେଖୁନି, ଏଇଟା ବିଚାର କରୁଛନ୍ତି ଓଡ଼ିଶାବାସୀ। ସେମାନେ ଜାଣିପାରୁଥିବେ ସେ ଝିଅ କେତେ ସତ କହୁଛି ଆଉ କେତେ ମିଛ କହୁଛି। ତ ପ୍ରକୃତରେ ସତ କିଏ କହୁଛି, ସୋନାଲି ନା ଶ୍ରୀକ୍ଷେତ୍ର? ମୁଁ ଆଜ୍ଞା, ମୁଁ ସତଟା ଏଥିପାଇଁ ମୁଁ ପ୍ରକାଶ ପ୍ରଥମରୁ କରିଛି। ମୋ ଛୁଆର ନ୍ୟାୟ ପାଇଁ ମୁଁ ଆଜି ସତ୍ୟତାକୁ ଆସିଛି। ସତ କହୁଛି ବୋଲି। ମୋତେ ମୁହଁ ବନ୍ଦ କରିବା ପାଇଁ ବହୁତ କିଛି ଲଗେଇ ଦିଆଯାଉଛି, କେସ୍ ଲଗେଇ ଦିଆଯାଉଛି, ଆକୁ ଲଗେଇ ଦିଆଯାଉଛି। କୌଣସି ଡରିବାର ବି ନାହିଁ, ଯେଉଁଟା ସତ୍ୟତା ନିଶ୍ଚିତ ହିଁ ସତ୍ୟତା ବାହାରେ। ଯଦି ଆପଣଙ୍କୁ ଜେଲ୍ ହେଇଯାଏ, ଯଦି ଦେଖିବା ଏପଟେ ଯାତ୍ରା ପାର୍ଟିରେ ଆପଣଙ୍କର ସୋନାଲି, ଆପଣ କାରାଗାରକୁ ପଳେଇବେ, ତାପରେ ପୁଅର ଅବସ୍ଥା କ'ଣ ହେବ? ଛୋଟିଆ ପୁଅଟି ଆପଣଙ୍କର। ପୁଅର ଅବସ୍ଥା ତ ବହୁତ ଜଟିଳତା ହେଇଯିବ, ତଥାପି ଆମେ କେବେ ହାରିବୁନି। ମୋ ପୁଅ ଆଉ ମୁଁ, ଆମେ ଚିନ୍ତାଧାରାକୁ ନେଇଯାଇଛୁ, ମାନେ ଆମେ ମୋ ପୁଅର ନ୍ୟାୟ ପାଇଁ ମୋତେ ଫାଶୀ ହେଇଯାଉ, ଜେଲ୍ ଦଣ୍ଡ ହେଇଯାଉ କି ମୋତେ ମାରି ଦିଆଯାଉ, କେବେ ମୁଁ ପଛଘୁଞ୍ଚା ଦେବିନି। ଆ ପରେ ବି ମୋ ପୁଅ ବି ନ୍ୟାୟ ଲଢ଼ିବା ପାଇଁ ନିଜେ ବି ଆସିପାରିବ। ଯେତେବେଳେ ପ୍ରଥମେ ତ ମା ଛେଉଣ୍ଡ ହେଇଯାଇଥିଲା ଛୁଆଟା, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଏମିତି ସିଚୁଏସନ୍ ବାପା ଛେଉଣ୍ଡ ବି ହେଇଯିବାକୁ ଯାଉଛି। କୌଣସି କିଛି ବି ହେବନି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିତ ହିଁ ଏହାର ସତ୍ୟତା ସାମ୍ନା ହେବ। ଆପଣ ମାନେ କ'ଣ ଚାହୁଁଛନ୍ତି, ସୋନାଲି ଆପଣଙ୍କ ପାଖକୁ ଫେରି ଆସନ୍ତୁ? ମୋ ସ୍ତ୍ରୀର ଅଧିକାର ଅଛି, ସେ ମୋ ପାଖକୁ ଆସିବା ଦରକାର, ଯେହେତୁ ଗୋଟେ ମା ଛୁଆ ପାଇଁ ତା ମା ଆବଶ୍ୟକତା ଅଛି ସମାଜରେ। ଛୁଆଟି ଆଜି ଯଦି ପାଠ ପଢ଼ୁଛି ତାହେଲେ ସବୁରି କ୍ଷେତ୍ରରେ ମାଆର ଆବଶ୍ୟକତା ରହୁଛି, ବାପାଙ୍କର ଜରୁରତ ରହୁନି। ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ସାଙ୍ଗସାଥିଠୁ ଆରମ୍ଭ କରିକି ସବୁ ଜାଗାରେ ମାଆର ହିଁ ପରିଚୟତା। ଯଦି ଗୋଟେ ଛୁଆକୁ ମୁଁ ମାଆର ପରିଚୟତା ଦେବା ପାଇଁ ଯାଇକି ମୁଁ ଲଢ଼ୁଛି, ତାହେଲେ ମୋତେ ଯଦି ଲଢ଼ିବାରେ କିଛି ବିଫଳତା କରାଯାଉଛି କି ପଛରୁ ପ୍ରେସର୍ କରାଯାଉଛି, କୌଣସି ମୁଁ ହାରିବିନି। ମୋ ନିଜ ଉପରେ ମୋ ଭରସା ଅଛି। ଆଚ୍ଛା, ସୋନାଲି ଯଦି ଆଜି ଯାଇଛନ୍ତି କୋର୍ଟ, ତ ୟା ପଛରେ ନାଣ୍ଡୁ ବାବୁ ତାଙ୍କ ଅଛନ୍ତି କି, ତାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି କି? ସମ୍ପୂର୍ଣ୍ଣ ଭାବରେ। ବହୁତ ବଢ଼ିଆ କଥାଟା ପଚାରିଲେ, ମୁଁ କହିଦେଉଛି। ଦୁଇ ବିଲେଇକି ଝଗଡ଼ା କରିକି ମାଙ୍କଡ଼ ବସି ମିଠା ଖାଉଛି ଜାମୁକୋଳି ଗଛରେ। ତାହେଲେ ବିଲେଇ ହେଉଛନ୍ତି ଆପଣ ଦୁଇ ଜଣ, ମାଙ୍କଡ଼ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ। କିନ୍ତୁ ତାହେଲେ ଏଠି ବିଲେଇ କିଏ, ମାଙ୍କଡ଼ କିଏ? ଆମେ ଦୁଇ ଜଣ ବିଲେଇ ବଳି ପଡ଼ିଯାଇଛୁ। କୋଉ ଦୁଇ ଜଣ? କିଏ କିଏ? ମୋର ଆଉ ସୋନାଲିର। କିନ୍ତୁ ନାଣ୍ଡୁ ବାବୁ ଯିଏ, ସେ ମାଙ୍କଡ଼ ହେଇକି ଉପରେ ବସିକି ମିଠାଟେ ଖାଇକି ଜାମୁକୋଳିଟେ ଖାଇକି ହସୁଛି, କିନ୍ତୁ ସେ ଜାଣିନି ତଳେ କୁମ୍ଭୀର ଅଛି ବୋଲି। ଡାଳଟା ଭାଙ୍ଗିବ, କୁମ୍ଭୀର ମୁହଁରେ ସେ ହିଁ ପଡ଼ିବ। ବିଲେଇ ମାଙ୍କଡ଼ କଥା ଆମେ ବୁଝିଲୁ, କୁମ୍ଭୀରଟା କିଏ? ସମୟ କହିବ। ଓକେ, ମାନେ ଏଇ ଏବେ ଯେଉଁଭଳି ମାନସିକତା ଆପଣଙ୍କର, କାହିଁକିନା ବର୍ତ୍ତମାନ ପାଇଁ ସକାଳୁ ଗୋଟିଏ ଖବର ଚର୍ଚ୍ଚାରେ କି ସୋନାଲି ହାଇକୋର୍ଟ ଯାଇଛନ୍ତି, ଆପଣଙ୍କ ନାଁରେ ତାଙ୍କର ଆଇନଜୀବୀ ଯିଏ ଅଛନ୍ତି ସିଏ କହୁଛନ୍ତି କି ଆପଣଙ୍କ ନାଁରେ ପୋକ୍ସୋ ଆକ୍ଟ ଲାଗୁ ହେଇପାରେ, ତ ଏସବୁ ଭିତରେ ଆପଣଙ୍କ ମାନସିକତା ବର୍ତ୍ତମାନ ପାଇଁ କ'ଣ ଅଛି? ଆପଣ କିଛି ଭୁଲ ଡିସିସନ୍ ନେବାକୁ ଭାବିନାହାନ୍ତି ତ? କୌଣସି ଦୁର୍ବଳତା ମୁଁ ହେଇନାହିଁ କି ହେବି ବି ନାହିଁ। ମୁଁ ବି ଆଇନର ସହାୟତାକୁ ଯାଉଛି ବହୁତ ଜଲ୍ଦି। ମୁଁ ବି କୋର୍ଟର ଦ୍ୱାରସ୍ଥ ହେଉଛି, ଫ୍ୟାମିଲି କୋର୍ଟରେ। ସେଠି ହିଁ ବିଚାର କରିବି, ବିଚାରପତି ଯାହା ବି ନ୍ୟାୟ ଦେବେ ମୁଁ ସେଥିରେ ଖୁସି ଅଛି। ଆଚ୍ଛା, ତାଙ୍କ ପାଇଁ ନାଣ୍ଡୁ ବାବୁ କୋଟି କୋଟି ଟଙ୍କା ଲଢ଼ିବା ପାଇଁ ତୟାର ଅଛନ୍ତି, ଆପଣଙ୍କ ପାଖରେ ସେତିକି ସମ୍ବଳ ଅଛି ତ? ମଣିଷର ଟଙ୍କା ହିଁ ସବୁକିଛି କାମ କରେନି। ଯଦି ଆଜି ଟଙ୍କାର ସବୁକିଛି କାମ କରିଥାନ୍ତା, ତାହେଲେ ଆଜି ଗରିବ ଲୋକମାନେ ବି ନ୍ୟାୟ ପାଇନଥାନ୍ତେ। ଆମେ ଗରିବ ହେଲେ ବି ଆମ ପଛପଟେ ପ୍ରତ୍ୟେକ ଜନତାଙ୍କର ସ୍ୱର ଅଛି। ନିଶ୍ଚିତ ହିଁ ଜନତାଙ୍କ ସ୍ୱର ଉଠିବ, ଧର୍ମର ବିଜୟ ହେବ। ଜନତା କ'ଣ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା ସୋନାଲି? ନାଇଁ, ଜନତା ଆକ୍ଚୁଆଲି ସତ କଥା ହେଲା ଜନତା ମୋତେ ସପୋର୍ଟ କରୁନାହାନ୍ତି। ଗୋଟେ ନିଷ୍ପାପର ଆଉ ନିରିମାୟା ଛୁଆର ଆଉ ମାନେ ଛୋଟ ଛୁଆକୁ ଜନତାଙ୍କ ସ୍ୱର ଉଠିଛି। ନିଶ୍ଚିତ ହିଁ ସେ ଛୁଆଟିଏ ତାର ନ୍ୟାୟ ପାଇବ। ଆପଣ ଯେମିତି କହିଲେ ଟଙ୍କା ଆଉ ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ, ଏଠି ଜିତିବ କିଏ? ବିଶ୍ୱାସ ଜିତିବ, ଭଗବାନ ଜିତିବ। ଟଙ୍କା ହିଁ ସବୁ ଜାଗାରେ ବଳି ପଡ଼ିଯିବ। ଧର୍ମର ଜୟ ହେବ। ଧର୍ମର ହିଁ ଜୟ ହେବ। ତ ଆପଣ ଆଉ କ'ଣ କହିବି? ହଁ, ଟିକେ ଖାଲି ଆଉ 2 ମିନିଟ୍ କଟ୍ କରି। ଏତେ ସବୁ ପରେ ଯଦି ମାନେ ଆପଣଙ୍କୁ ଲାଗୁଛି ସୋନାଲି ଆଉ ଫେରିକି ଆସିବେ ଆପଣଙ୍କ ପାଖକୁ? ସେଇଟା ତ ମୁଁ କହିପାରୁନାହିଁ, କିନ୍ତୁ ଭରସା ବିଶ୍ୱାସ ଅଛି, ଏପର୍ଯ୍ୟନ୍ତ ବି ଅଛି। ଯେତେ ମିଥ୍ୟା ଆରୋପ ବି ଲଗେଇଲେ ସେ ନିଜେ ତ ନିଜସ୍ୱ ସ୍ୱାଧୀନରେ କେବେ ବଞ୍ଚି ନାହାନ୍ତି, ପର ଅଧୀନରେ ସେ ବଞ୍ଚୁଛନ୍ତି। କିନ୍ତୁ ସେ ପର ଅଧୀନର କେବେ ବି ପର୍ଦ୍ଦାଫାଶ ହେବ ଆଉ ନିଶ୍ଚିତ ହିଁ ଧର୍ମର ଜୟ ହେବ। ସୋନାଲି ଯାତ୍ରାକୁ ଛାଡ଼ିକି ତାଙ୍କ ପୁଅ ପାଖକୁ କୋଳେଇ ନେବେ, ଏମିତି କିଛି ଆପଣ ମାନେ ଲାଗୁଛି ଆପଣଙ୍କୁ? ମାନେ ଏତେ ବଡ଼ ଯାତ୍ରାର ବହୁତ ଜଲ୍ଦି ଆପଣ ଶୁଣିବେ, ବହୁତ ଜଲ୍ଦି ଆପଣ ଖବର ପାଇବେ, ଯେମିତି ଆମ ହସ ଖୁସି ଫ୍ୟାମିଲି ହସପୁରରେ ଉଠିପାରିବ। ଭରସା ବିଶ୍ୱାସ ଅଛି, ଏପର୍ଯ୍ୟନ୍ତ ବି ଅଛି। ଯେତେ ମିଥ୍ୟା ଆରୋପ ବି ଲଗେଇଲେ, ସେ ନିଜେ ତ ନିଜସ୍ୱ ସ୍ୱାଧୀନରେ କେବେ ବଞ୍ଚି ନାହାନ୍ତି, ପର ଅଧୀନରେ ସେ ବଞ୍ଚୁଛନ୍ତି। କିନ୍ତୁ ସେ ପର ଅଧୀନର କେବେ ବି ପର୍ଦ୍ଦାଫାଶ ହେବ ଆଉ ନିଶ୍ଚିତ ଧର୍ମର ଜୟ ହେବ।